હેલો સાંગમાને નમસ્કાર, મું ઓડિયા ભૂ લવલી મું વેલકમ કરુચી મો યુટ્યુબ ચેનલકુ। સાંગમાને સકાળ જમ્માર બી ભીડિયો સ્ટાર્ટ કરનથિલે કાઈકી ના આજી ના વર્ષા એગા મને ચાલચી મને સકાળ પાખરુ સકાળ તો ટીકે ટી જસ્ટ ખરા કરથિલા 9:10 ટાઈમ જેમતી હેલા ના સાંગે સાંગે મને વર્ષા મને કાચી દેખલા તો જેતે સબુ કપડા ગુડા સબુ સુખેથિલે ના ખુશિયાપાંગ ડ્રેસ ખુશ્ર ડ્રેસ મોર શાઢ઼ી ગુડાક તો સબુ ગુડા સેટા તોળીવારે કે ટાઈમ ચાલી ગલા આ પુણી આ થરે ખરા હેલા ગોટે દીટા બેળકુ ના તો પુણી આ થરે મતે નેઇકી સુખાઇ પડલા તો એમિતી હૈકી સકાળ જમાર બી ભિડીઓ કરીપાર નથી ઈચ્છા થી હેલે બી મને મોબાઈલ ધરી પાર નથી મુ આ કહે ચાલો સંધ્યા બેળર રૂટિન હિ આપણ મંક સહિત શેયાર કરીદેવી। તાપરે એઠી ખુશી મારા આજે મતે છતુઆ કરિયા થિલે ના તાર મને ହେଇଗଲାଣି 2 ମାସ କି 3 ମାସ ପାଖାପାଖି ହେଇଗଲାଣି। ତାର ଛତୁଆ ସରିଯାଇଥିଲା, ମୁଁ ତାକୁ ଗୋଟେ ଛତୁଆ ଏବେ କମ୍ ଖାଇବା ପାଇଁ ଦେଉଛି। ଯେହେତୁ ଦିନ ସେ ବଡ଼ ହେଉଛି ନା, ତ ମୁଁ ତାକୁ ସବୁ ଖାଇବାରେ ଟିକେ ଚେଞ୍ଜ କରୁଛି। ଆଉ ସେ ସକାଳୁ ଉଠିଲେ ସୁଜି, ସନ୍ଧ୍ୟାବେଳେ ଟିକେ ସେମିଆ, ଏମିତି ମାନେ ମାନେ ଅଲଗା ଅଲଗା ଜିନିଷ ଖାଇଦେଉଛି ନା, ତ ମୁଁ ତାକୁ ଛତୁଆ ବି ଦେଉନଥିଲି କିଛି ନାହିଁ। ତ ଏବେ ମାନେ କେତେବେଳେ କେମିତି ବାହାରକୁ ଯିବାର ହେଉଛି ନା, ତ ଖୁସି ମା ପାଇଁ ଛତୁଆ ମୋତେ ନେଇକି ଯିବା ପାଇଁ ପଡ଼ୁଛି। ତ ସେଥିପାଇଁ ଭାବିଲି ଚାଲ ମୁଁ ଛତୁଆ କରିକି ଏବେଠୁ ରଖିଥିଲେ ନା, କେତେବେଳେ କେମିତି ମାର୍କେଟ୍ ଯାଉଛୁ ନା, କି କେତେବେଳେ ମାନେ ରବିବାର ଫବାର କି ମାନେ ଭଲ ଦିନ ପଡ଼ିଲେ, ଯେମିତିକି ମନ୍ଦିର ଫନ୍ଦିର ବୁଲିବା ପାଇଁ ଯାଉଛୁ ଯୋଡ଼େ ଯାଉଛୁ, ତ ନେଇକି ଯିବା ପାଇଁ ମୋତେ ପଡ଼ୁଛି। ସେଇଦିନ ଅଗଷ୍ଟ 15 ଦିନ ଯେଉଁ ଯାଇଥିଲୁ ନା ଆମେ ବୁଲିବା ପାଇଁ, ତ ସେଇଦିନ ମୁଁ ବିସ୍କୁଟ ନେଇକି ଯାଇଥିଲି, ତ ବିସ୍କୁଟରେ ଆଡ଼ଜଷ୍ଟ କରିଦେଲି। ତ ଖୁସି ହେବାକୁ କହିଲେ କି ନାଇଁ, ତା ପାଇଁ ଛତୁଆ ହିଁ ବନାଅ, ଆଉ ଘରେ ଥିଲାବେଳେ ସେଦିନ ଇଆଡ଼ୁ ସିଆଡ଼ୁ ଖାଇଦେଉଛି, କିନ୍ତୁ ଛତୁଆଟା ନେବା ପାଇଁ ତ ପଡ଼ୁଛି। ଆଉ କେତେବେଳେ କେମିତି ମାନେ ଧର ଯେଉଁ ଜିନିଷ ସେ ଖାଉନି ନା, ଛତୁଆଟା ତାକୁ ଦେଲାବେଳକୁ ସେ ଖାଇବି ଦେଉଛି, ତ ମୁଁ ଚାଲ ଛତୁଆଟା ଟିକେ ତାକୁ କରିକି ରଖିଦେଲେ ନା କେତେବେଳେ କେମିତି ଖାଇବ। ଆଉ ଛତୁଆ ରଖିଲେ ନା ତ ତା'ର ବହୁତ ଦିନ ଚାଲିଯାଏ, 2-3 ମାସ ଚାଲିଯାଏ, ତ ସେଥିପାଇଁ ମୁଁ କହିଲି ଚାଲ ବନେଇଦେବା ଆଜି, ଆଉ କିଛି ମାନେ କାମ ବି ନାହିଁ। ଆଉ ଜଲ୍ଦି ବି ରୋଷେଇ ସରିଯାଇଥିଲା, ଖାଇପି ଦେଲି। ଖୁସି ମା ବି ସେପଟେ ଶୋଇଯାଇ, ତା ବାପା ବି ଡ୍ୟୁଟି ପଳେଇ ଯାଇଛନ୍ତି। ମୁଁ ମୋର ଘର ଝାଡ଼ୁ ପୋଛା ବାସନ ଫାସନ ମାଜାମୁଜି କଲି, ଆଉ ବି କିଛି କପଡ଼ା ଥିଲା ନା, ତ ସେଗୁଡ଼ାକ ବି ଧୁଆଧୁଇ କରିଦେଲି। ତାକୁ ବି ନେଇକି ଖରା ହେଉଥିଲା ନା, ତ ତାକୁ ନେଇକି ପକେଇ ଦେଇକି ଆସିଲି ବାହାରେ। ଆଉ ଜମାରୁ ନିଦ ଲାଗିଲାନି ମୋତେ। ତା'ପରେ ସକାଳୁ ଯାଇଥିଲି ଦୋକାନ ନା, ତ ଚୁଡ଼ା ଆଣିଥିଲି, ଆଉ ଭଜା ବୁଟ ଆଣିଥିଲି, ଆଉ କାଜୁ ତ ଥିଲା ଘରେ। ଅଳ୍ପ ଜିନିଷ ପକେଇକି ହିଁ ଛତୁଆଟା କରୁଛି ମାନେ ଏଥର, କାହିଁକିନା ଆଗରୁ ଯେମିତି ସେ ଛୋଟ ଥିଲା ନା, ତ ସେତେବେଳକୁ ନା ମୁଗ ଦେଉଥିଲି, ଗହମ ଦେଉଥିଲି, ଆହୁରି ବି କେତେ ସାରା ଜିନିଷ ପକାଉଥିଲି, ବାଦାମ ଆଲମଣ୍ଡ ବାଦାମ ପକାଉଥିଲି। ତ ଏଥର ଖାଲି କାଜୁ ବୁଟ ବିସ୍କୁଟ ଚୁଡ଼ା ଆଉ ଚିନି ଆଉ ଅମୁଲ ଟିକେ ପକେଇକି କରିଦେବି, ଆଉ ଯେମିତି ସେ ହାଲକା ଫୁଲକା ଯେମିତି କେତେବେଳେ କେମିତି ଭୋକ ଲାଗିଲେ ସେ ଖାଇବ। ଏମିତି ତ ସେ ଭାତ ଫାତ ସବୁ ତ ଖାଇଲାଣି ଏବେ ଟିକେ ଟିକେ ନା, ତ ଏତେ ବି ମାନେ ଜିନିଷ ପକେଇ କରିବାଟା କିଛି ବି ଜରୁରୀ ନାହିଁ। ଯେତେବେଳେ ଛୋଟ ଥିଲା, ଯଦି 6 ମାସ 9 ମାସ ପାଖରୁ ଯଦି ବେଶିକା ଜିନିଷ ପକେଇକି ଦେଲେ ନା, ତ ସେତେବେଳେ ମାନେ ଖାଇବା ଭଲ, କିନ୍ତୁ ଏବେ ତ ସେ ବଡ଼ ହେଇଗଲାଣି ନା, ତ ଏବେ ଭାତ ଫାତ ଖାଉଛି ନା, ତ ଏଗୁଡ଼ାକ ହଜମ ବି କରିପାରିବ ନ କରିପାରିବ, ତ ସେଇଟା ବି ଡାଉଟ୍ ଅଛି। କାହିଁକିନା ବାହାର ଜିନିଷ ମାନେ ମୁଁ ତାକୁ ତ ବାହାର ଜିନିଷ ଏମିତି କିଛି ଖାଇବା ପାଇଁ ଦିଏନି, ସେ ସୁଜି ଭାତ ସେମିଆ ଏଗୁଡ଼ା ଖାଇବା ପାଇଁ ଦିଏ, ତ ସେଇଗୁଡ଼ାକରେ ଆଉ କେତେବେଳେ ଡାଲି ଫାଲି ବି ଖାଏ, ଯଦି ମୁଁ ମୁଗ ଫୁଗ ପକେଇବି ନା, ତ ଡାଲି ବି ଖାଇବୁ, ଯଦି ଏଗୁଡ଼ାକ ବି ଖାଇବୁ ନା, କେତେବେଳେ କେମିତି ହଜମ ହେବନି ଛୋଟ ଛୁଆଟା, ମାନେ 2 ବର୍ଷ ତ ତାକୁ ହେଉଛି ନା, ବେଶୀ ବି ବଡ଼ ହେଇନି ସିଏ, ତ ସେଥିପାଇଁ ତାକୁ ମାନେ ଦେଖି ଚାହିଁକି ମୁଁ ନା ମାନେ ସେ ଯେଉଁ ଜିନିଷ ମାନେ ଖାଉଥିବ, ତ ଆଉ ଯେଉଁ ଜିନିଷ ମୁଁ ବନେଇଥିବି, ତ ତାକୁ ମୁଁ ମ୍ୟାଚ୍ କରିକି କେବେ ବନାଏନି, ଅଲଗା ଅଲଗା ମାନେ ଦେଖିକି ତାକୁ ବନାଏ। ଯେମିତିକି ଦେଖନ୍ତୁ ସେ ଭଜା ମୁଗ ଡାଲି ସବୁବେଳେ ତା ବାପା ଆଣିଦିଅନ୍ତି ନା ପ୍ୟାକେଟ୍ ଦ୍ୱାରା, ତ ସେଇଗୁଡ଼ାକୁ ସେ ବସିକି ଖାଏ, ଆଉ ପ୍ରାୟ ସମୟ ଏମିତି ମାନେ ଭଜା ବୁଟ ବି ବସିକି ଖାଏ। ତ ଭଜା ବୁଟ ତ ଏଠି ମୁଁ ପକେଇବି, କିନ୍ତୁ ଏବେ ଏତେ ତ ଭଜା ବୁଟ ତାକୁ ଦେଉନି ମୁଁ, କି କାଜୁ ବି ଖାଇ ସିଏ, ତ ଏଇଥିରେ ମୁଁ କାଜୁ ଏଇଥିପାଇଁ ପକାଉଛି ନା, ଯେତେବେଳେ ତା'ର ଇଚ୍ଛା ହେବ ସେତେବେଳେ ସେ ଖାଇବ, କାଜୁ ସେ ଡେଲି ବି ଖାଏ ଏମିତିରେ। ଆଉ ଗହମ ଅଟା ତ ସେ ସବୁବେଳେ ଖାଉଛି, ମାନେ ରୁଟି ରାତିରେ ତା ପାଇଁ ନିହାତି ହେଉଛି, ସେଥିପାଇଁ ରୁଟି ଗହମ ପକେଇଲିନି, ଆଉ ଏଥିରେ ବି ଖାଇବ ଆଉ ସେଇଥିରେ ବି ଖାଇବ, ତ ହଜମ ହେଇପାରିବନି, ତ ସେଥିପାଇଁ ନା ମୁଁ ତା'ର ଖାଇବା ଯେତେବେଳେ ଯାହା ବି ବନାଏ ନା, ତ ସେ ଯେଉଁ ଜିନିଷ ଖାଉଥିବ ନା, ତ ସେଇ ଜିନିଷକୁ ଟିକେ ସାଇଡ୍ କରିକି ମୋତେ ଆଉ ଅଲଗା ଜିନିଷ ବନାଏ। ତ ଆପଣମାନେ ଏମିତି କରନ୍ତି କି ନାହିଁ ମୋତେ ନିହାତି କମେଣ୍ଟ କରିବେ। ମୁଁ କିନ୍ତୁ ଖୁସି ମାର ଖାଇବାରେ ନା, ତ ଟିକେ ନୂଆ ନୂଆ ପ୍ରକାର ଖାଇବା ତା'ର ବନାଏ, ଯେମିତିକି ଆପଣମାନେ ଦେଖିଥିବେ ଯେଉଁମାନେ ମୋ ରେଗୁଲାର ବ୍ଲଗ୍ ଦେଖନ୍ତି, ତ ତା'ର ମାନେ ଖାଇବାରେ ଟିକେ ଟିକେ ଚେଞ୍ଜ କରିବା ପାଇଁ ପଡ଼ୁଛି, ଦିନକୁ ଦିନ ସେ ବଡ଼ ହେଉଛି ନା, ତ ତା'ର ଚେଞ୍ଜ କରିବା ହିଁ ନିହାତି ଦରକାର। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ଆଖି ନା ବହୁତ ଜୋରେ ବଥା କରୁଛି, ଉପର ଆଖିଟା, ତ ମୁଁ ନା ଗୋଟେ ଜାଗାକୁ ଧ୍ୟାନ କରିକି ମାନେ ଦେଖିପାରୁନି କିଛି ନାହିଁ, ମାନେ ବହୁତ ଜୋରେ ବଥା କରୁଛି, ମାନେ ଆଜି ତ ଚଷମା ଆସିଥିଲା ହେଲେ କିନ୍ତୁ ରିଟର୍ଣ୍ଣ ହେଇଗଲା, କାହିଁକିନା ଚଷମାଟା ମୋ ମାନେ ବଡ଼ ସାଇଜ୍ ଟିକେ ଆସିଥିଲା, ତ ଖୁସି ହେବାକୁ କହିଲେ ଆକୁ ରିଟର୍ଣ୍ଣ କରିଦେବ, ଛୋଟ ସାଇଜ୍ ଆସିବ, କାହିଁକିନା ମାନେ ଅଫ୍ଲାଇନ୍ରୁ କିଣିଲେ ଦୋକାନରୁ କିଣିଲେ ନା, ତ ଟିକେ ବେଶୀ ଚାର୍ଜ ଲାଗୁଛି, ଯଦି ମୋବାଇଲ ସପ୍ ଇଏରୁ ଯଦି ମାନେ ମଗେଇକି ଫଟୋ ଉଠେଇକି ପଠେଇଲେ ସେମାନେ ଅଟୋମେଟିକ୍ ମାନେ ଆଣିଦେବେ ଘରକୁ, ତ
ସେଇଟାରେ କଲେ ନା ଟିକେ କମ୍ ପ୍ରାଇସ୍ ପଡ଼ୁଛି। ତ ସେମିତି ଆଜି ଆସିଥିଲା ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି ମୁଁ, ତ ଟିକେ ବଡ଼ ସାଇଜ୍ ଆସିଥିଲା ତ ଖୁସିଆପା ସେଥିପାଇଁ କଲେ ଚାଲ ରିଟର୍ଣ୍ଣ କରିଦେବା। ଖୁସିଆପା ଯେଉଁ କମ୍ପାନୀରେ କାମ କରନ୍ତି ନା, ତ ସେଇ କମ୍ପାନୀର ମ୍ୟାନେଜର ବି ସେଇ ମାନେ ଆପ୍ରୁ ମାନେ ଅର୍ଡ଼ର କରିକି ତାଙ୍କର ବି ଆଖି ଯେତେବେଳେ ଟିକେ କମ୍ ମାନେ କମ୍ ଦେଖାଯାଉଥିଲା, ତ ସେ ବି ସେଠୁ ଆଣିକି ମାନେ ଇଏ କରିଲେ, ତ ତାଙ୍କ ସାଇଜ୍ଟା କିନ୍ତୁ ବହୁତ ଭଲ ଥିଲା। ତ ସେ ଜାଣିଥିଲେ ନା, ତ ସେଥିପାଇଁ ଆମ ପାଇଁ ବି ଅର୍ଡ଼ର କରିଥିଲୁ ଆଉ ଆମେ ଆମ ମୋବାଇଲରେ। ହେଲେ ମୋର ତ ଟିକେ ବଡ଼ ସାଇଜ୍ ଆସିଗଲାନି ଚଷମା, ତ ପୁଣି ରିଟର୍ଣ୍ଣ କରିଦିଆଗଲା। କିନ୍ତୁ ସେ ଚଷମା ଯେତେବେଳେ ମୁଁ ଟ୍ରାଏ କଲି ନା, ତ ବିଶ୍ୱାସ କରିବି ସାଙ୍ଗମାନେ ଆଖିକୁ ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ନିଜେ ବି ନିଜକୁ ବିଶ୍ୱାସ କରୁ ମୋ ଆଖି ଏତେ ଜଲ୍ଦି କେମିତି ଖରାପ ହୋଇଗଲା। ଆଉ ବହୁତ ଜଣ ବି ମୋତେ କହୁଛନ୍ତି କି ଏତେ ଜଲ୍ଦି କେମିତି ତମ ଆଖି ଖରାପ ହୋଇଗଲା, ତ ମୁଁ ତ ଜାଣିନି ସତ କଥା। ଥରେ ମୁଁ ଅଷ୍ଟମ ପାଠ ପଢ଼ୁଥିଲି ତ ସେତେବେଳେ ଥରେ ହେଇଥିଲା, ତ ଏମିତି ସେମିତି କରିକରି ଡ୍ରପ୍ ପକେଇ ଠିକ୍ ହେଇଥିଲା। କିନ୍ତୁ ଏଥରଟା ନା ଟିକେ ମାନେ ଜାଲି ଟାଇପ୍ର ଦେଖାହେଉଛି ମୋତେ, ମାନେ ମୁଁ କ୍ଲିଅର୍ ଦେଖିପାରେନି, ମାନେ ଗୋଟେ ଜିନିଷକୁ ହଠାତ୍ ଦେଖିବା ପାଇଁ ଚାଲେ ଜମା ଦେଖିପାରେନି, ମାନେ ଆଗ କିଛି ମୁଁ ଦେଖିଲା ପରେ ହିଁ ଦେଖିପାରେ। ତ ଏମିତି ସାଙ୍ଗମାନେ ଚଷମାଟାକୁ ରିଟର୍ଣ୍ଣ କରାଇଛି, ପୁଣି ଆଉଥରେ କେବେ ଆସିବ ମୁଁ ତ ଜାଣିନି। ତ ଏଠି ଖୁସି ଆପଣଙ୍କୁ ଫୋନ୍ କରିଥିଲି କି ଆଉ ଚିନି ଭାବିଲି ଅଛି ଘରେ, କିନ୍ତୁ ଚିନି ଅଛି ଘରେ କିନ୍ତୁ ଛତୁଆ ପାଇଁ ହେବନି, ତ ସେଥିପାଇଁ ଖୁସି ଆପଣଙ୍କୁ କହିଲି କି ଆଉ ଚିନି ଟିକେ ନେଇକି ଆସ। ତ ସେ ଚିନି ଦେଇକି ଘରୁ ଏବେ ଗଲେ ଖେଳିବା ପାଇଁ, ତ ସେପଟେ ଖେଳିବା ପାଇଁ ଗଲେ ମୁଁ ମୋର ଏଠି ଛତୁଆ ବି କରିଦେଇ ସାରିଲି। ଖୁସି ମା ସେପଟେ ଶୁଚି ନା, ତ ସେପଟେ ମୋତେ ବାର ବାର ଦେଖିବା ପାଇଁ ବି ପଡ଼ୁଛି, କାମ କରୁଛି ସତ, କିନ୍ତୁ ଖୁସି ମା ପାଖରେ ମୋ ଆଖି ଆଉ ମୋ ମନ ତା ପାଖରେ ଏକା। ଏମିତି ହେଇକି ସାଙ୍ଗମାନେ ମୁଁ ମାନେ ମୋ ମୁହଁର ଅବସ୍ଥା ଏମିତି ହେଇଯାଇଥିଲା, କାଳେ ଖୁସି ମା ଉଠି ପଡ଼ିବ ବୋଲି। ତ ଏମିତି କରି କରିକା ଏକା ମୁଁ ଛାନିଆ ବାନିଆରେ କରେ, ସବୁ କାମ ମୋର ଛାନିଆ ବାନିଆରେ ହୁଏ ବୋଲି ହିଁ ମୋର ଏମିତି ହିଁ ସାଙ୍ଗମାନେ ଦୁର୍ଘଟଣା ହେଇଯାଏ। ତ ମୋତେ ବହୁତ ଜଣ ପଚାରିଥିଲେ କି ଆଉ କ'ଣ ହେଇଛି ତମ ଫେସ୍ରେ, କ'ଣ ହେଇଛି ତମ ଫେସ୍ରେ, ତ ପୂର୍ବ ଭିଡ଼ିଓଟା ବୋଲି ଦେଖିନାହାନ୍ତି, ତ ସେଥିପାଇଁ ମୋତେ ପଚାରୁଛନ୍ତି ସମସ୍ତେ କି କ'ଣ ହେଇଛି। ତ ତେଲ ଛିଟକା ପଡ଼ିକି ମୋ ମାନେ ମୁହଁ ଫୁଟକା ହେଇଯାଇଥିଲା ପୁରା, ଯେମିତି କହିବାକୁ ଜଳି ଯାଇଥିଲା ଗୋଟେ ଟାଇପ୍ର। ତ ମୋର ହିନ୍ଦୀ ସବସ୍କ୍ରାଇବର ମାନେ ବି ମୋତେ ବହୁତ ସାରା ପଚାରନ୍ତି ତୁମ ଫେସ୍ରେ କ'ଣ ହେଇଥିଲା କ'ଣ ହେଇଥିଲା, ତ ସେମାନେ ଓଡ଼ିଆ ନ ବୁଝିପାରିଲେ ହେଲେ କିନ୍ତୁ ମୋ ଭିଡ଼ିଓ ଦେଖୁଛନ୍ତି, ତ ଏତିକି ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ବହୁତ ସାରା ହିନ୍ଦୀ ଲୋକ ଯେମିତି ଖୁସି ଆପଣଙ୍କର ସାଙ୍ଗମାନେ ଅଛନ୍ତି, ଆଉ ଅଲଗା ମାନେ ଆମେ ଯେହେତୁ ଛତିଶଗଡ଼ ରହୁଛୁ ନା, ଯେଉଁମାନେ ଆମକୁ ଚିହ୍ନନ୍ତି ଜାଣନ୍ତି, ତ ସେଇମାନେ ବି ଆମ ଭିଡ଼ିଓ ଦେଖନ୍ତି, ତ ସେଇମାନେ ସବୁ ମାନେ ସାମ୍ନାରେ ବି ଦେଖିଲେ କୁହନ୍ତି କି ହଁ ଆମେ ତମ ଭିଡ଼ିଓ ଦେଖୁଛୁ କିନ୍ତୁ ବୁଝିପାରୁନୁ, ତ ତମେ ଗୋଟେ ହିନ୍ଦୀ ଚ୍ୟାନେଲ ବନାଅ, ସେଇ ଭିଡ଼ିଓଟାକୁ ସେଇଠି ଫେରେ ଅପଲୋଡ଼ କର। ତ ଦୁଇଟା ଚ୍ୟାନେଲ କଲାବେଳକୁ ବହୁତ ମାନେ ପରିଶ୍ରମ କରିବା ପାଇଁ ପଡ଼ିବ ସତ କଥା ଏଇଟା। ତ ଗୋଟେ ଚ୍ୟାନେଲରେ ସେମାନେ କହୁଛନ୍ତି କି ହଁ ଆମେ ବୁଝିପାରୁନୁ କିନ୍ତୁ ଦେଖିବା ପାଇଁ ବହୁତ ମଜା ଲାଗୁଛି। ତ ସାଙ୍ଗମାନେ ଆପଣମାନଙ୍କୁ ସମସ୍ତଙ୍କୁ ଥ୍ୟାଙ୍କ ୟୁ, ହିନ୍ଦୀ ହଉ ଓଡ଼ିଆ ହଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏତିକି ହିଁ ମୋ ପାଇଁ ବଡ଼, ଆପଣମାନେ ତ ମୋର ଗୋଟେ ବଡ଼ ଫ୍ୟାମିଲି, ତ ନିହାତି ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଭଲ ପାଇବା କେବେ ବି କମେଇବେନି ଆମ ମା ଝିଅ ଉପରୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ ମୋର ସବୁ କାମ ସରିଯାଇଛି, ଏଇଟା ହେଉଛି ସନ୍ଧ୍ୟାବେଳର ଟାଇମ୍, ଘର ଝାଡ଼ୁ ପୋଛାପୋଛି ଆଉ ଥରେ ଫେରେ ମୋତେ କରିବା ପାଇଁ ଭଲ ଲା, ଯେହେତୁ ଛତୁଆ କରିଥିଲା ତ ଗୁଣ୍ଡଗୁଡ଼ା ଉଡ଼ିଥିଲା, ତ ଖୁସି ମା ବି ଉଠିଯାଇଥିଲେ, ଖୁସି ବାପା ବି ଖେଳିକି ଆସିଯାଇଥିଲେ। ତ ଆମର ନା ହଠାତ୍ ଗୋଟେ ବର୍ଥଡେ ପାର୍ଟି ଆସିଗଲା, ହଠାତ୍ ନୁହେଁ ସକାଳୁ ଖୁସି ବାପା ଜାଣିଥିଲେ, ହେଲେ ମୋତେ ସେ କହିନଥିଲେ, ଏବେ କହିଲେ କି ଆଉ ବାହାର ଆଉ ବର୍ଥଡେ ପାର୍ଟିକୁ ଯିବା, ଆଉ ମୁଁ କହିଲି ହଉ ଚାଲ ଯିବା ତାହେଲେ, ବଢ଼ିଆ କଥା ପାର୍ଟି ମାନେ କିଏ ନଯିବ ଖୁସିରେ, ମୁଁ କହିଲି ହଉ ଯିବା। ତ ଏଠି ଖୁସି ମାଆକୁ ଟିକେ ଆଗ ରେଡ଼ି କରିଦେଲି, ମୁଁ କହିଲି ତୁ ମାଆ ଆଗ ରେଡ଼ି ଯା, ନହେଲେ ପଛରେ ତୁ ମୋତେ ହଇରାଣ କରିଦେବୁ, ତାକୁ ଏଠି ଆଗ ରେଡ଼ି କରିଦେଲି। ରେଡ଼ି କରିଦେଇକି ତାକୁ ଦେଖନ୍ତୁ ମୁଁ କହୁଛି ମାଆ ଆଉ ମୁଁ ଯିବିନି ତୁ ଯା, ତ ସେ କହୁଛି ମୋତେ ଚାବି ଦିଅ ଆଉ ମୁଁ ଯିବି, ତ ମୁଁ ତାଲା ଦେଲି ଯେମିତି, ସେ କହୁଛି ହଁ ତମେ ବି ମାଆ ଆସ। ତ ମୁଁ ମୋର ବି ଏଠି ରେଡ଼ି ହେଇଯାଇଛି, ମୁଁ ମୋର ସାଧା ସିମ୍ପୁଲ ପୁରା ଗେଟଅପ୍ ନେଇଯାଇଛି ଯେମିତି ମୁଁ ସବୁବେଳେ ରୁହେ ସେମିତି ହିଁ। ତ ଏବେ ଆମେ ବାହାରି ପଡ଼ିଲୁ ବର୍ଥଡେ ପାର୍ଟିକୁ ଯିବା ପାଇଁ, ତ ଆପଣଙ୍କୁ କହିଦେଉଛି ଆମେ କେଇଠିକି ଯାଉଛୁ, ଖୁସି ଆପଣଙ୍କ ସାଙ୍ଗଙ୍କର ଝିଅର ବର୍ଥଡେ, ତ ଆପଣମାନେ ତ ସେମାନଙ୍କୁ ମୋ ପୂର୍ବ ଭିଡ଼ିଓରେ ବି ଦେଖିଥିବି, ଯେତେବେଳେ ଆମେ ବାହାଘର ଭିଡ଼ିଓ ଯେତେବେଳେ ଅପଲୋଡ଼ କରିଥିଲି ମାମୁଁମାନେ ମାନେ ଖୁସି ଆପଣଙ୍କ ଅଫିସର ମ୍ୟାନେଜରର ବାହାଘର ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲେ ସେତେବେଳେ ଦେଖିଥିବେ, ସେମାନେ ବି ଆମ ସାଙ୍ଗରେ ଯାଇଥିଲେ। ତ ଏମିତିରେ ତ ଆମେ ସବୁବେଳେ ଯାଉ ତାଙ୍କ ଘରକୁ, ମାନେ ବର୍ଥଡେ ହେଲେ କି ତାଙ୍କ ଆନିଭର୍ସରୀ ହେଲେ ଯାଉ, କିନ୍ତୁ ସେତେବେଳେ ମୁଁ ଭିଡ଼ିଓ ବନାଉନଥିଲି ୟୁଟ୍ୟୁବ୍ ଭିଡ଼ିଓ, ତ ଯେହେତୁ ମୁଁ ଏବେ ମାନେ କଣ୍ଟିନ୍ୟୁ କରୁଛି ଭିଡ଼ିଓ ବନେଇବାର, ତ ସେଥିପାଇଁ ଚାଲ ଆପଣମାନଙ୍କ ସହିତ ବି ସେୟାର କରିଦିଏ, ଯେମିତିକି ସବୁବେଳେ ଆପଣଙ୍କ ସହିତ ଯୋଡ଼ି ହେଇକି ଥାଏ। ତ ସେଥିପାଇଁ ଆମେ ଏବେ ଆସିକି ପହଞ୍ଚି ଗଲୁ, ଦେଖନ୍ତୁ ଆଉ ଇଏ ହେଉଛନ୍ତି ବର୍ଥଡେ ଗାର୍ଲ, ତ ଖୁସି ଆପଣଙ୍କ ସାଙ୍ଗଙ୍କର ଝିଅ ହେଉଛି ଇଏ, ତ ଆପଣମାନେ ତ ଦେଖିଥିବେ, ତ ଦେଖିନାହାନ୍ତି ଯଦି ମୁଁ ଯାଇକି ପୁରୁଣା ଭିଡ଼ିଓ ବି ଦେଖିନେବେ, ତ ଆପଣମାନେ ଯେଉଁମାନେ ଦେଖିଛନ୍ତି ସେମାନେ ନିହାତି କମେଣ୍ଟ କରି କହିବେ ଦେଖିଛନ୍ତି କି ନାହିଁ। ତ ଏଠି ଦେଖନ୍ତୁ ତା ସାଙ୍ଗମାନେ କେତେ ସାରା ସାଙ୍ଗ ତାରା ଆସିଥିଲେ, ଆଉ ଏଠି ତାଙ୍କର କାହ୍ନା ପୂଜା କରନ୍ତି ନା, ତ ଏଠି କେକ୍ କାଟିଲା ବେଳେ କାହ୍ନାକୁ ବି ଏଠି ରଖିଲେ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଦେଖାହେଉଥିଲେ କାହ୍ନାମାନେ ବି, ତିନିଟା କାହ୍ନା ଥିଲେ ଆଉ ବହୁତ ସୁନ୍ଦର ଦେଖାଗଲେ, କାହ୍ନାମାନଙ୍କୁ ତ ଦେଖିଲେ ବହୁତ ବଢ଼ିଆ ଲାଗେ ସତରେ। ତ ଏଠି କେକ୍ କଟିଂ ହେବ ବୋଲି ଏଠି ଏବେ ଚାଲିଛି ସବୁ ପ୍ରସ୍ତୁତି, ଆଉ ତା ମାମୁଁ ମାନେ ସେଇ ଝିଅର ମାମୁଁ ଆସିଲେ ନା, ସିଏ ନା ବହୁତ ବଢ଼ିଆ ମାନେ
ଆମେ ଗଲା ପାଖରୁ ଆମେ ଆସିଲା ପର୍ଯ୍ୟନ୍ତ ସେ ଆମକୁ ବହୁତ ସମ୍ମାନ କରୁଥିଲେ ସତରେ। ସେ ବହୁତ ବଢ଼ିଆ ଲୋକଟା, ଆଉ ମାନେ ଏଥର ନା ତ ଆମକୁ ସେ ଖାଇବା ପାଇଁ ବି ଡାକିଥିଲେ, ତ ଆମେ ତାଙ୍କ ଘରେ ଖାଇ ଦେଇକି ବି ରାତିରେ ଆସିଲୁ। ତ ଯେହେତୁ ରାତିରେ ଟିକେ ମୁଁ ତ ରାତିରେ ବହୁତ କମ୍ ଖାଏ, କେତେବେଳେ ମୁଁ ପରଟା ଖାଇଦିଏ, ନହେଲେ କେତେବେଳେ ଅଳ୍ପ ଟିକେ ଭାତ ଖାଏ, ତ ମୁଁ ତ ବେଶୀ ଖାଏନି ରାତି ଟାଇମ୍ଟା, ଟିକେ ବେଶୀ ଖାଏନି ସତ କଥା। ତ ଦୁଇଟା ପୁରୀ ଦେଇଥିଲେ, ଭାତ ଦେଇଥିଲେ, ତ ସବୁ ଦେଇଥିଲେ। ତ ସିଏ ନା ମାନେ ଯାଚି ଯାଚି କା ପୁରୀ ଆଉ ତରକାରୀ ଖାଲି ଦେଉଥିଲେ, ଖାଉ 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 ମାନେ ମନା କଲେ ହେଲେ ବି ସେ ଦେଉଥିଲେ ସତରେ। ମାନେ ଆମକୁ ବୋଲି ନାହିଁ, ସେଠି ଯେତିକି ବି ଛୋଟ ଛୁଆ ଥିଲେ ସମସ୍ତଙ୍କୁ ପୁରୀ ତରକାରୀ, ଯିଏ ମନା ବି କରିଲା ତାଙ୍କୁ ସେ ଯାଚି ଯାଚିକା ଦେଉଥିଲେ। ଆଉ ମୋତେ ସେଠି ଦେଖି ଆମେ ବହୁତ ବଢ଼ିଆ ଲାଗୁଥିଲା କି ଯାହା ହଉ ଗୋଟେ ପୁଅ ପିଲା ହେଇକି ବି ସମସ୍ତଙ୍କ ମନ କଥା ସେ ଜାଣିପାରୁଛନ୍ତି। ତ ଏଠି ଦେଖନ୍ତୁ ତାଙ୍କ ବାପ ଝିଅ ଦୁଇ ଜଣ ମାନେ କେକ୍ କାଟିବେ ବୋଲି ପୁରା ରେଡ଼ି ହେଇଯାଇଛନ୍ତି। ଆଉ ସେ ଯେଉଁ ଭାଇନା, ତ ସିଏ କାହ୍ନାକୁ ପୂଜା କରିକି କେକ୍ ଖୁଆଇକି ତାପରେ ତାଙ୍କ ଝିଅକୁ ଖୁଆଇଲେ। ତାପରେ ଏପଟ ସାଇଡ୍, ତ ଆପଣମାନେ ଜାଣିଛନ୍ତି ଯେଉଁମାନେ ମୋ ବ୍ଲଗ୍ ଦେଖିଥିବେ ସେମାନେ ଜାଣିବେ, ଏପଟ ସାଇଡ୍ ନା ମାନେ ଆଗ ଆମ ଆଡ଼େ ଅଛି କି ନାହିଁ, ଆମ ଆଡ଼େ ତ ନାହିଁ କିନ୍ତୁ ମୋ ଶ୍ୱଶୁର ଘର ଆଡ଼େ ତ ମୁଁ କାଇଁ ଦେଖିନି କେବେ। ଏପଟେ ଆଗ ବର୍ଥଡେରେ ମାନେ ବନ୍ଦାନ୍ତି ଛୁଆମାନଙ୍କୁ, ଛୁଆ ହଉ କି ଯଦି କାହାର ଆନିଭର୍ସରୀ ଥାଉ, ତାଙ୍କ ସ୍ୱାମୀସ୍ତ୍ରୀ ସ୍ୱାମୀସ୍ତ୍ରୀକୁ ବନ୍ଦା ପଣା ଫାଷ୍ଟ ହୁଅନ୍ତି, ତାପରେ ଯାଇକି ମାନେ ଆନିଭର୍ସରୀ କେକ୍ ହଉ କି ବର୍ଥଡେ କେକ୍ କାଟାକୁଟି ହୁଅନ୍ତି। ତ ଏଠି ଦେଖନ୍ତୁ ମୁଁ ଯେହେତୁ କିଛି ମାନେ ହଠାତ୍ ଯେହେତୁ ମାନେ ତାଙ୍କେ କହିଲେ ନା, ତ କିଛି ଗିଫ୍ଟ ବି କିଣିପାରୁନଥିଲି ଆଉ ରାତି ବି ହେଇଯାଇଥିଲା ନା, ତ ସେଥିପାଇଁ ମୁଁ କହିଲି ଚାଲ ପଇସା ହିଁ ଦେଇଦେବା। ତ ଏଠି ପଇସା ଦେଇଦେଲି ତାକୁ, ଆଉ ଏପଟେ ଛତିଶଗଡ଼ ଷ୍ଟାଇଲ୍ରେ ତାଙ୍କ ଷ୍ଟାଇଲ୍ରେ ହିଁ ତାକୁ ଟିକେ ବନ୍ଦା ପଣା ଏଠି କରିଦେଲି। ଆଉ ମୁଁ ତ ଆମ ଆଡ଼େ ଯେହେତୁ ନାହିଁ ନା, ମୋତେ ଟିକେ ମାନେ କନଫ୍ୟୁଜ୍ ଲାଗୁଥିଲା କେମିତି କ'ଣ ହବ। ତ ଏଠି ତାକୁ ଫାଷ୍ଟ ବନ୍ଦାପନା କରିଦେଲି, ମିଠା ଖୁଆଇଦେଲି, କେକ୍ ବି ଟିକେ ଖୁଆଇଦେଲି। ଆଉ ଏମିତି ହିଁ ସାଙ୍ଗମାନେ ବର୍ଥଡେ ପାର୍ଟିଟା ଥିଲା, ଆଉ ବହୁତ ବଢ଼ିଆ ଏନ୍ଜୟ ବି ଆମେ ସମସ୍ତେ କଲୁ। ଆଉ ତାଙ୍କ ମାମାକୁ ଦେଖିବା ପାଇଁ ମୁଁ ଭୁଲିଗଲି, ଆଉ ମାନେ ଭୁଲିଗଲିନି ନୁହେଁ, ସିଏ ନା ରୋଷେଇରେ ବହୁତ ବିଜି ଥିଲେ ସତରେ। ମାନେ ସମସ୍ତଙ୍କୁ ଖାଇବା ପିଇବା ଦେବା ଆଉ ବନେଇବା, ମାନେ ସିଏ ନା ପୁରା ଗରମ ଗରମ ସବୁ ବନାଉଥିଲେ। ଏପଟେ ଆମେ ଖାଉଥିଲୁ ସମସ୍ତେ, ଆଉ ସେ ସେପଟେ ପୁରୀ ବେଲିକି ଛାଣିବାରେ ଚାଲିଥିଲେ। ଆଉ ମାନେ ଏଇଟା ତ ମଝିକା ଭିଡ଼ିଓ, ଆମେ ଖାଇଲା ଭିଡ଼ିଓ ମୁଁ କରିନଥିଲି, ଆଉ ସେତେବେଳେ କ୍ୟାମେରା ଧରିବା ପାଇଁ କେହି ନଥିଲେ ନା, ତାପରେ ଭଲ ବି ଲାଗିଲାନି ମୋତେ। ଆଉ ମାନେ ଏଠି ଦେଖନ୍ତୁ ଝିଅମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଆଉ ଏଇଟା ଦେଖିଲା ମୋ ମନ ସତରେ ମାନେ ଏତେ ଦୁଃଖ ବି ଲାଗୁଥିଲା, ଖୁସି ବି ଲାଗୁଥିଲା। ଦିନ ଏମିତି ଥିଲା କି ମୁଁ ବି ଏମିତି ମାନେ ଯେଇଠି ସେଠି ନାଚି ଦେଉଥିଲି ମନ ଖୁସିରେ, ତ ଏବେ ନା ଟିକେ ନାଚିବା ପାଇଁ ବି ମାନେ ଏତେ ଲାଜ ଲାଗୁଛି ମାନେ କହିବାକୁ ନାହିଁ। ତ ମୁଁ ତ ନାଚେ ମାନେ ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ ମୁଁ ତ ନାଚେ, ଖୁସି ବାପା ଆଗରେ ନାଚେ, ମୋ ଶାଶୁ ଶ୍ୱଶୁର ମୋ ବାପା ମା ଆଗରେ ମୁଁ ଏବେ ବି ମାନେ ବାହା ହେଲା ପରେ ବି ନାଚେ। କିନ୍ତୁ ମାନେ ଏମିତି କିଛି ଜାଗା ଥାଏ ଯେଉଁଠିକି ନାଚିବା ପାଇଁ ଇଚ୍ଛା ଥିଲେ ବି ଇଚ୍ଛାଟାକୁ ମାରିବା ପାଇଁ ପଡ଼େ, ଯେମିତିକି ଏଠି ଦେଖନ୍ତୁ ଏତେ ଜଣ ମାନେ ଛୁଆମାନେ ନାଚୁଥିଲୁ, ତାଙ୍କ ସହିତ ମାନେ ମିଶିକି ନାଚିବା ପାଇଁ ଇଚ୍ଛା ଥିଲା। କିନ୍ତୁ ଆମେ ସିନା ଜାଣିଛୁ ମୋତେ ନାଚଟା ପସନ୍ଦ, କିନ୍ତୁ ସେଠି ଯେଉଁ ଅଲଗା ଲୋକମାନେ ଥିଲେ ତ ସେମାନେ କାଳେ ଖରାପ ହେବେ, ମୋତେ ସେଇଟା ହିଁ ବହୁତ ଡର ଥିଲା। ତ ସତ କଥା ମୁଁ ପୁରା ଗାଲରେ ହାତ ଦେଇକି ପୁରା ପୁରା ଧ୍ୟାନସେ ଦେଖୁଥିଲି। ଆଉ ଏଇ ଯେଉଁ ମାନେ ଝିଅଟା ଯେଉଁ ନାଚୁଛି ନା ଏଇ ସାମ୍ନାରେ, ତ ସିଏ ସବୁଠୁ ବ୍ୟୁଟିଫୁଲ୍ ନାଚ ନାଚୁଥିଲା, ମାନେ ବହୁତ ବଢ଼ିଆ ନାଚ ନାଚୁଥିଲା। ମୋତେ ତା ନାଚ ଦେଖିକିନା ବହୁତ ବଢ଼ିଆ ଲାଗିଲା ସତରେ, ମାନେ ମୋ ପିଲାଦିନ କଥା ମୋତେ ମନେ ପଡ଼ିଗଲା। ମୁଁ ପୁରା ତାକୁ ନା ପୁରା ଧ୍ୟାନସେ ଦେଖୁଥିଲି, ମାନେ ମୋ ନଜର କେଇଠିକି ହଟୁନଥିଲା ସତରେ। ଆଉ ମୁଁ ନା ବହୁତ ମିସ୍ କରୁଥିଲି ସତରେ ମୋ ଛୁଆବେଳର ଡ୍ୟାନ୍ସକୁ।